ବର୍ତ୍ତମାନ ସମୟ 5:30ରୁ 6ଟା ପାଖାପାଖି ହେବ, କିନ୍ତୁ ଖରା ଦେଖନ୍ତୁ କେମିତି ପୁରା ମୁଣ୍ଡ ଉପରେ ଖରା। ତଥାପି ଚାଲିବାକୁ କଷ୍ଟ ହେଲେ ବି ମୋତେ ଟିକେ ଭଲ ଲାଗେ ସକାଳୁ ଚାଲିବା ପାଇଁ, ନିଜ ପାଇଁ ଟିକେ ଟାଇମ୍ ଦିଏ। ହଁ, ଗୋଟେ ଯେଉଁ ସକାଳର ଯେଉଁ ଟାଇମ୍ଟା ମୁଁ ମୋ ପାଇଁ ହିଁ ରଖିଛି। ଦିନ ଯାକ ମୋତେ ଏନର୍ଜେଟିକ୍ ଲାଗେ। ମୁଁ ଟିକେ ଚାଲେ, ଏକୁଟିଆ ଟିକେ ବସେ, ନିଜ ପାଇଁ ଟିକେ ଭାବେ। ବାସ୍ ୱାକିଂଟା ଭଲ, ୱାକିଂ କରେ, ଟିକେ ଷ୍ଟ୍ରେଚିଂ କରେ। 5000 ଷ୍ଟେପ୍ ଅଲମୋଷ୍ଟ ହେଇଯାଇଛି, ଆଉ 2000 ଷ୍ଟେପ୍ କରିବି। ଆଉ ଏଠି ଗୋଟେ ବହୁତ ବଢ଼ିଆ ଫୁଲଟେ ଅଛି, ଆପଣଙ୍କୁ ଫୁଲ ନାହିଁ, ଏଇଟା ଆକ୍ଚୁଆଲି ପତ୍ରଟା ତା'ର ପିଙ୍କ। ଖରା ଦିନରେ ହିଁ ହୁଏ, ଶୀତ ଦିନରେ ତ ଦେଖିଛି ପୁରା ଗ୍ରୀନ୍ ଥାଏ ତା'ର ପତ୍ର ଗୁଡ଼ାକ। ବହୁତ ବଢ଼ିଆ ଲାଗେ ମୋତେ ପ୍ଲାଣ୍ଟଟା। ଛୁଆମାନେ ସବୁ ତାଙ୍କର କରୁଛନ୍ତି ପ୍ରାକ୍ଟିସ୍। ଆଉ ଖରା ଦିନ ଟିକେ ଜଷ୍ଟ ଲାଗେ। 6000 ମୋର କମ୍ପ୍ଲିଟ୍ ହେଇଗଲା। ଆଜି ସକାଳୁ ଚାଲିକି ଆସିଲା ପରେ ଫୁଲ ତୋଳିବାକୁ ପଳେଇ ଆସିଲି। ଆଜି ଟିକେ ଗୁରୁବାର, ଭଲ ବି ଟିକେ ପୂଜା ହେବ। ନାଲି ମନ୍ଦାର ଟିକେ, ଇଏ ଟିକେ ଧଳା ଟଗର ଟିକେ ନେବି। ବାଡ଼ିରେ ଟିକେ ଟଗର ଯଦି ଥିବ, କିଛି ଫୁଲ ନ ଫୁଟୁ, ତାକୁ ନେଇକି ଆପଣ ପୂଜା କରିପାରିବେ। ବର୍ଷା ହେଇଛି, ବହୁତ ସାରା ଟଗର ଫୁଟୁଛି। ଏଇଟା ଛୋଟ ଛୋଟ ଫୁଲ ଟିକେ ଦରକାର ହୁଏ ସବୁବେଳେ। ଦେଖନ୍ତୁ ଟିକେ ଟିକେ ତୋଳିକି କେତେ ହେଲାଣି। ଟିକେ ରୋଜ୍, ଟିକେ ଧଳା ମନ୍ଦାର, ଟଗର, ନାଲି ମନ୍ଦାର। ଆଉ ଏଇ ଗେଣ୍ଡୁ ଗଛଟା କିଣା ଗେଣ୍ଡୁ, ଇଏ ଶୁଖି ଯାଇଥିଲା, ପୁଣି ବର୍ଷା ହେଇକି ଫୁଟିଛି। ମୋତେ ତୋଳିବା ପାଇଁ ଇଚ୍ଛା ହେଉନି, ବାକି ଗୋଟେ କି ଦୁଇଟା ତୋଳିବି। ଗୋଟେ ଦୁଇଟା ତୋଳିକି ଆଉ ଟିକେ ନେବି ମଲ୍ଲି ଫୁଲ। ଏ ପଛପଟେ ଗୋଟେ ଗଛ ଅଛି, ବେଶୀ ହେଉନି, ଅଳ୍ପ 2-4ଟା ହିଁ ହେଉଛି। ଏ ଟିକିଟା ମୁଁ କାନାକୁ ଦେବି। ଏବେ ପିଆଜ ଚକୁଳି କାହାକୁ ଭଲ ନ ଲାଗେ। ପିଆଜ, ଟିକେ ଭୃଷଙ୍ଗ ପତ୍ର, ସୋରିଷ ତେଲ ପଡ଼ିଥିବ, ବାସ୍। ତା ସହିତ ଅଳ୍ପ ଟିକେ ଚଟଣି, ତାକୁ ଲଗେଇକି ଆମେ ଖାଇଦିଅନ୍ତି। ଛୁଆବେଳେ ପିଆଜ ଚକୁଳି କହିଲେ ପୁରା ଖୁସି ଆମେ ସବୁ। ଆଜି ମୁଁ କରିଛି ପିଆଜ ଚକୁଳି, ତା ସହିତ ଚିନାବାଦାମର ଚଟଣି। ଆପଣଙ୍କୁ ଚଟଣିର ରେସିପିଟା ଦେବି, ୱେଟ୍। ବହୁତ ଇନଷ୍ଟାଣ୍ଟ ଚଟଣି। ଦେଖନ୍ତୁ ପିଆଜ ଚକୁଳି କେତେ ସୁନ୍ଦର। ବାଦାମ ଚଟଣି ବନେଇବାଟା ବହୁତ ବଡ଼ ଟାସ୍କ ନାହିଁ, ବହୁତ ଇଜି। ଚିନାବାଦାମ ଟିକେ କିଛି ନେଇଯିବ, କଞ୍ଚା ଚିନାବାଦାମ। ତାକୁ ମୁଁ ଗୋଟେ ବହୁତ ସର୍ଟକଟ୍ ଶିଖିଛି। ତାକୁ ଏତିକି ନେଇଯିବ, ମୋର ଟିକେ ବେଶୀ ହେଇଗଲା, ମୁଁ ତାକୁ କାଢ଼େଇ ଦେଉଛି। ସେତିକି ଚିନାବାଦାମ ମାଇକ୍ରୋୱେଭ୍ ମ୍ୟାକ୍ସିମମ୍ 1.5ରୁ 2 ମିନିଟ୍, ବେଶୀ ଦେବେନି, ପୋଡ଼ିଯିବ ଭିତର ପଟୁ। ତାକୁ ଦେଇଦେଲି ମୁଁ ଏବେ, ଦେଖନ୍ତୁ 1.5 ମିନିଟ୍। ତାକୁ 1.5 ମିନିଟ୍ ଦେଇସାରିଲା ପରେ ତାକୁ ତାକୁ ବାହାରିଯିବ ତା ଚୋପାଟା। ଟିକେ ଥଣ୍ଡା ହେଲା ପରେ ତାକୁ ଟିକେ ଆମ୍ବ କଷିଆ ଅଦା ଆଉ ଟିକେ ମାତ୍ର ଭୃଷଙ୍ଗ ପତ୍ର ମୁଁ ପକାଇଛି, ଗ୍ରାଇଣ୍ଡ କରିକି ପାଣି ଦେଇଦେବେ। ଆଉ ଟିକେ ଫୁଟଣ ଦେଇଦେବେ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଆପଣ ଯାହା ଦେବେ। ତାପରେ ଛଙ୍କ ଲଗାଇଦେବେ, ବାସ୍ ରେଡ଼ି। ଟିକେ ଲେମ୍ବୁ, ବିଟ୍ ଲୁଣ, ପ୍ଲେନ୍ ଲୁଣ, ଆପଣ ଯାହା ଦେବା ପାଇଁ ଚାହୁଁଛନ୍ତି ଦେଇଦେବେ। ବାସ୍ ଇନଷ୍ଟାଣ୍ଟ। ଘିଅ ପକା ଅରୁଆ ଭାତକୁ ସାଙ୍ଗରେ ଟିକେ ଲଙ୍କା ମନ୍ଥା ହେବ, ତା ସହିତ ଟିକେ ଲେମ୍ବୁ, ସାଇଡ଼୍ରେ ଅଛି ଡାଲମା। ଆଉ କେଉଁଝରିଆଙ୍କର ତ ଆମର ଫେମସ୍ ବଡ଼ି, ଫୁଲ ବଡ଼ି। ମୁଁ ଘରେ ଛିଡ଼େଇଥିଲି ଛେନା, ତା'ର ଛେନା ଭଜା, ଟମାଟୋ କାକୁଡ଼ିର ମୁଁ ଅଳ୍ପ ସାଲାଡ଼ ଆଣିଛି, ଆଉ ଆମ୍ବ। ଟିକେ ଡାଲମା ପକାଇକି ତାକୁ ଟିକେ ଗୋଳେଇକି ଗରମ ଗରମ ଟିକେ ଖିଆ ହେବ। ଯେଉଁ ଟେଷ୍ଟ, ଯେଉଁ ବାସ୍ନା, ଉଫ୍। ପୁରା ଗରମ ଗରମ ଘିଅ ପକା ଡାଲମା ଭାତ ଜମିଲା ଆଉ।